ଦେଶପ୍ରେମୀ କଏଦୀ ଲେଖକ ରାମପ୍ରସାଦ ମହାନ୍ତି ତରଙ୍ଗାୟିତ ନୀଳସାଗର ବକ୍ଷରେ ଦୋହଲି ଦୋହଲି ଭାସିଯାଉଛି ଜାହାଜଟିଏ ଜାହାଜର ନାମ ମେରିଆ ଜାହାଜର ଏକ କ୍ଷୁଦ୍ର ପ୍ରକୋଷ୍ଠରେ ନିରବ ନିଶ୍ଚଳ ହୋଇ ବସି ରହିଛନ୍ତି ଜଣେ କଏଦୀ ତାଙ୍କର ମୁଖମଣ୍ଡଳରେ ଅଜସ ଚିନ୍ତାର ଆଭାସ ପ୍ରକୋଷ୍ଠ ସମ୍ମୁଖରେ ସଶସ୍ତ୍ର ପ୍ରହାରୀ ପଦଚାରଣ କରୁଛି ଜାହାଜଟି ବିଲାଦରୁ ଭାରତ ଆସୁଥାଏ ସେଥିରେ ଥିବା କଏଦୀ ଜଣକ ରାଜନୈତିକ ଅପରାଧରେ ବନ୍ଧୀ ହୋଇଥାନ୍ତି ତାଙ୍କର ଅପରାଧ ହେଉଛି ଭାରତରୁ ଇରେ ଶାସନ ଲୋପ କରିବା ପାଇଁ ସେ ସଂଗ୍ରାମ କରୁଥିଲେ ସେଥିପାଇଁ ତାଙ୍କ ଉପରେ ସରକାରଙ୍କର ତୀକ୍ଷ୍ଣ ଦୃଷ୍ଟି ଭାରତର ଏକ ସୁଦୃଢ଼ କାରଗାରରେ ତାଙ୍କୁ ବନ୍ଧୀ କରି ରଖିବା ପାଇଁ ବ୍ୟବସ୍ଥା ହୋଇଥାଏ বিলাตรี গিরপ হই সে জেতে বেলে হাজত কো গলে জনে ইরে সাংবাদিকতা কো সেদিনা কইtile তুমি একানু হি তুমরো আউ দুইজন ভাই জেল কো নিয়া গলাণী এই কথা শুনি সেদিনা সে হাসি দেইtile সাংবাদিক কো বীর দর্পরে জবাব দেইtile এ তো গৌরবৰ কথা মোর সৌভাগ্য যে আমা পরিবারৰ সমস্তে ଜନ୍ମଭୂମିର ପରାଧୀନତା ଶୃଙ୍ଖଳାକୁ ଛିନ୍ନ କରିବା ଲାଗି ବଧ ପରିକର ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତ ସଂକଳ୍ପ ଏହି ବିପ୍ଳବୀ ଯୁବକ ଜଣକ ହେଉଛନ୍ତି ବିନାୟକ ଦାମୋଦର ସାବରକର ତାଙ୍କର ପିଲାଦିନର ନାମ ତାତ୍ୟା ଥିଲା ତାଙ୍କର ପିଲାଦିନର ନାମ କଣ ଥିଲା ତାତ୍ୟା ସେ ମହାରାଷ୍ଟ୍ରର ନାସିକ ଜିଲ୍ଲା ଅନ୍ତର୍ଗତ ଭାଗୁର୍ ନାମକ ଗାଁରେ অথৰশ তে মচহ মই মাছ অঠাইশ তাৰিখৰে জন্মগ্ৰহণ কৰিলে তিত নাম দামোদৰ পন্থ সাৱৰকৰ মাতি নাম ৰাধাবাই তৰ বাই নাম গণেশ দামোদৰ সান ভাই নাম নাৰায়ণ ৰাও যুৱ বিনা দামোদৰ মাতৃভূমি প্ৰত্যেপৰি মমতা দেখি চাহেব জশ্চৰ্য ସେ ନିଜେ ଜଣେ ସାମ୍ବାଦିକ ତେଣୁ ସଭରକରଙ୍କ ସମ୍ପର୍କରେ ଏକ ବିବରଣୀ ଲେଖି ସମ୍ବାଦପତ୍ରରେ ପ୍ରକାଶ କଲେ ଅବଶ୍ୟ ତା'ର ଫଳ ଏହି ସାମ୍ବାଦିକକୁ ଭୋଗିବାକୁ ପଡ଼ିଥିଲା ସରକାର କ୍ରୋଧନିତ ହୋଇ ତାଙ୍କୁ ମଧ୍ୟ ବନ୍ଦୀ କଲେ ଓ ସଭରକର ରହୁଥିବା ଜେଲ୍କୁ ପଠାଇଦେଲେ ଜାହାଜରେ ବସିଥିବା ବେଳେ ଏହିପରି କେତେ ସ୍ମୃତି ସଭରକରଙ୍କ ମନରେ ଉଙ୍କି ମାରୁଥିଲା সে উঠি কক্ষ সুলগ্ন স্নানাগার ভিতরক গলে সেখানে গোটি দর্পণ এইপর ভাবে লাগি থাকে যে ভিতরে যিয়ে যা করব বাহারে প্রহরী সবু দেখ বন্দী চতুরতার সহ নিজ দেহর জামাটি কাড়ি দর্পণ সামনে ঝুলাই দে পহরার তো পুলিশ পক্ষের সেতবে সন্দেহর অবকাশ কেহি কিন্তু সমুদ্রক লম্ফ দেবার শব্দ গলা। প্রহরী লুহ জারি কবাট খোলি দেখা স্নানাগার মধ্যে কয়েতীটা না সমুদ্রের পহরি পহরী দ্রুত বেগরে পড়াই যাচ্ছি কিম বিমুড হয়ে সে গুড়ি চলাইলা মাত্র গুড়ি লক্ষ্য ভেদ করে পাহ শুভরকর কিছু দূর পহরি পহরি যাই গোটি টু রে লাগিল জাহাজ আড়ি দেখে পাঁচ ছন্ধুকধারী সিপাহী গোটি যন্ত্রচাড়িত নৌকারী ছুটি আসুক সে কেউটি আত্মগোপন করা পূর্বু সিপাহী মানে তাখে গলে। গেলে পড়ায়ত বন্ধি ধরি তাঁক হাত ও পাদরে বেড়ি পকাই পুঁড়ি গেলে জাহাজ কলেজে পড়ু থাকে অঠর বর্ষ বয়সে সভরকর গোটি বিপ্লবী দল গড়িলে তার নাম লা মিত্রমেলা ଉଣେଇଶହ ଏକମସିହାରେ ଯେତେବେଳେ ବିଲାତରେ ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ହେଲା ଭାରତରେ ସର୍ବତ୍ର ଶୋକ ପାଳିତ ହେଲା କିନ୍ତୁ ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳିଲେ ନାହିଁ ସଭରକର ଗୋଟିଏ ବୈଠକ ଡାକି ସେଥିରେ ଓଜସ୍ୱିନୀ ଭାଷଣ ଦେଇଥିଲେ ସେ କହିଥିଲେ ବିଲାତ୍ର ରାଣୀ ଭିକ୍ଟୋରିଆ ଆମର ଶତ୍ରୁ ଦେଶର ରାଣୀ ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା ତାଙ୍କ ଭାଷଣ ସମ୍ବାଦପତ୍ରମାନଙ୍କରେ ପ୍ରକାଶ ପାଇଲା ସରକାର କ୍ଷୁବ୍ଧ ହୋଇ ଏହି ଯୁବକକୁ କଲେଜରୁ ବହିଷ୍କାର କରିଦେଲେ ସେତେବେଳେ ଦେଶର ବରେଣ୍ୟ ନେତା ଥାନ୍ତି ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ଏହି ସମ୍ବାଦ ପଢ଼ି ତାଙ୍କ ମୁଖରୁ ବାହାରି ପଡ଼ିଲା ମହାରାଷ୍ଟ୍ରରେ କ'ଣ ପୁନଃଜନ୍ମ ଗ୍ରହଣ କଲେ ଏହାର କେତେ ବର୍ଷ ପରର କଥା ଦିନେ ସଭରକର ଲୋକମାନ୍ୟ ତିଳକଙ୍କଠାରୁ ଏକ ବାର୍ତ୍ତା ପାଇ ତାଙ୍କୁ ସାକ୍ଷାତ କଲେ ତାଙ୍କର ପଦସ୍ପର୍ଶ କରି ସ୍ୱଦେଶ ପାଇଁ କାମ କରିବା ଲାଗି ତାଙ୍କର ଆଶୀର୍ବାଦ ଭିକ୍ଷା କଲେ ସେତେବେଳକୁ ଦେଶରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ ଗାନ୍ଧିଜୀ ଆହ୍ବାନ ଦେଉଥାନ୍ତି ନାନା ସ୍ଥାନରେ ବିଲାତି ବସ୍ତ୍ର ପୋଡ଼ାଯାଉଥାଏ ଯୁବକ ସୁଭର୍କର ହେଲେ ଏହି ଆନ୍ଦୋଳନର ଅନ୍ୟତମ ଆଗ୍ରହୀ କଲେଜ ଶିକ୍ଷା ଶେଷ କରି ସୁଭର୍କର ଆଇନ ଅଧ୍ୟୟନ ପାଇଁ ଗଲେ ଲଣ୍ଡନ ସେଠାରେ ମଧ୍ୟ ସେ ଭାରତ ମାତାଙ୍କୁ ପରାଧୀନତା ଶୃଙ୍ଖଳାରୁ ମୁକ୍ତ କରିବା ପାଇଁ ସ୍ୱପ୍ନ ଦେଖୁଥାନ୍ତି ବିଲାତରେ ସଂଗଠନ ଆରମ୍ଭ କରି ସେ ଇରେଶ ସରକାରଙ୍କ ବିରୋଧରେ ଆନ୍ଦୋଳନ ଚଲାଇଲେ ତେଣୁ ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଗଲା ପରେ ସେଦିନ ଜାହାଜରେ ତାଙ୍କୁ ଭାରତକୁ ଆଣି କୌଣସି କାରାଗାରକୁ ପଠାଯାଉଥିଲା ବନ୍ଦୀ ଅବସ୍ଥାରେ ଜାହାଜରୁ ଫେରାର ହେବା ଅପରାଧ ଯୋଗୁଁ ପୁଣି ତାଙ୍କର ବିଚାର ହେଲା ଏଥିପାଇଁ ତାଙ୍କ ପ୍ରତି ଅଧିକ କଠୋର ଦଣ୍ଡବିଧାନ କରାଗଲା ବନ୍ଦୀ ଭାବେ ସାରା ଜୀବନ ଅତିବାହିତ କରିବା ପାଇଁ ତାଙ୍କୁ କଳା ପାଣି ପାରି କରାଇ ସୁଦୂର ଆଣ୍ଡାମାନ ଦୀପରେ ଥିବା ଜେଲକୁ ପଠାଇ ଦିଆଗଲା ଆଣ୍ଡାମାନ ଦୀପ ବଙ୍ଗୋପସାଗର ମଧ୍ୟରେ ଅବସ୍ଥିତ କଳା ପାଣି ନା ଶୁଣିଲେ ଅନେକ ବନ୍ଦୀଙ୍କ ହୃଦ୍ପନ୍ଦନ ବଢିଯାଉଥାଏ কারণ সেঠারে জলবায়ু লা অত্যন্ত অস্বাস্থ্যকর বন্দী মানুষ সেঠারে বলদ পরি পেলাই কাজের ব্যবহার করা যা কঠিন শ্রম করা অসমত হলে পিঠিরে বসু লা চাবুক পাহার তৃষা মেটাইবা জল মগিল মিলুথিলা প্রহার জনে প্রত্যহ পনেরর সের তেল পেড়া কঠোর আইন হয়ে থাকে টোপায়ে তেল কম হলে কামর ছুটি মিলে নাহি না ঠিয়া হয়ে গেলে ফেঙ্গাণী মাড় বন্ধি আখি লুহধার বহি পড়ুথব মাত্র পোছা মনা দৈনিক মাত্র দুইটা টিয়ার জল পিব অধিক জল পান কলে প্রহার শহর হব স্নান তো কয়েদি ঘণা পেলুতাব যদি ভাগ্যক বর্ষা হল সেই বর্ষা জলের হি সে सभरकर कलापाई दण्डादेशप बहु दुःख आण्डामा दीपर जीवन जापन गरु दि से निज को प्रत्यावर्तन गरुँदै हट्टा तर दृष्टि पडिला आउ जे कैदीको ऊपर दुहे परस्पर को चाहि किछि समय मुक रहिले ठियारहे दुहीको चिरु अश्रुधारा झरि परुथै अन्य कैदी जणक को आलिंगन कि कहिले अरे तात्या তু এটা আসিলু কিপরি কয়েদি জনক অন্য কে নজর জ্যেষ্ঠ ভ্রা গণেশ তাত্যা সঙ্গে এপর আকস্মিক ভাবে তাঁকর সা কদাপি ভাবিন সে ভাবিলে তাঁক সান ভাই হুয়ে তো লন্ডন কিংবা প্যারিসে থাক দেশর স্বাধীনতা সে নিশ্চয় সেখানে সংগ্রাম চলাউথ অধিক কথাবার্তা পাই সেদিন প্রহরী সুযোগ দে ସେହି ଦ୍ୱୀପରେ ବହୁ ନିର୍ଯାତନା ମଧ୍ୟରେ ତାଙ୍କୁ ଦୀର୍ଘ ଦଶ ବର୍ଷ କାଳ ଅତିବାହିତ କରିବାକୁ ପଡ଼ିଥିଲା ବନ୍ଧିଶାଳାରୁ ଦୁଇ ଭାଇ ଏକା ସାଙ୍ଗରେ ମୁକ୍ତିଲାଭ କଲେ ଏବଂ ଗୋଟିଏ ଜାହାଜରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ ଇରେ ସରକାରଙ୍କର ସମ୍ବର୍କଙ୍କ ପ୍ରତି ଅତିଶୟ ଭୟ ଥାଏ ମହାବଳବାନ ସିଂହକୁ ପିଞ୍ଜରାରୁ ମୁକ୍ତ କରି କିଏ ବା ନିଶ୍ଚିନ୍ତ ହୋଇ ରହିପାରିବ ବୀର ସୁବର୍କଙ୍କୁ ପୁନର୍ବାର ବନ୍ଦୀ କରାଗଲା ତାଙ୍କୁ ବଙ୍ଗୋପସାଗର ଅଲିପୁର ଜେଲକୁ ପଠାଯାଇ ସେଠାରେ ନଜରବନ୍ଦୀ ରୂପରେ ରଖାଗଲା ଏହାର ଷୋହଳ ବର୍ଷ ପରେ ସରକାର ତାଙ୍କ ଉପରୁ କଟକଣା ଉଠାଇନେଲେ ବୟସର ଆଧିକ୍ୟ ହେତୁ ସେ କ୍ଲାନ୍ତ ଓ ଅବସାନ ହୋଇପଡ଼ିଥିବେ ମନେକରି ଇରେ ସରକାର ତାଙ୍କୁ କାରାମୁକ୍ତ କରିଦେଇଥିଲେ ମାତ୍ର ଏହି ଧାରଣା ଭୁଲ ପ୍ରମାଣିତ କରି ମହାନ ସଂଗ୍ରାମୀ ସାବରକର ଦେଶ ସାରା ଭ୍ରମଣ କଲେ ଏବଂ ଏବଂ ସଶସ୍ତ୍ର ସଂଗ୍ରାମ ପାଇଁ ଲୋକମାନଙ୍କୁ ଆହ୍ୱାନ କଲେ ତେଣୁ ତାଙ୍କୁ ପୁନର୍ବାର କାରାଦଣ୍ଡ ଭୋଗ କରିବାକୁ ପଡ଼ିଥିଲା ଦେଶ ପାଇଁ ଏହି ବରେଣ୍ୟ ବିପ୍ଲବୀଙ୍କ ମହାନୀୟ ତ୍ୟାଗ ଅବିସ୍ମରଣୀୟ ଦେଶର ସ୍ୱାଧୀନତା ପାଇଁ ତାଙ୍କୁ ସାରା ଜୀବନ ବିଦେଶ ସରକାରଙ୍କ ସହିତ ଲଢ଼ିବାକୁ ହୋଇଥିଲା ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ସେ ଶାନ୍ତି ଲାଭ କରିପାରିଲେ ନାହିଁ କାରଣ ତାଙ୍କ ସ୍ୱପ୍ନର ଭାରତ ଦୁଇ ଭାଗ ହୋଇଯାଇଥିଲା ଏହିପରି ଜଣେ ମହାନ୍ ଦେଶପ୍ରେମୀ ବୀରଙ୍କର ଜୀବନ ଦ୍ୱୀପ ଲିଭିଗଲା ଉଣେଇଶହ ଛଅଷଠି ମସିହା ଫେବୃଆରୀ ମାସ ତିନି ତାରିଖରେ ମୃତ୍ୟୁ ବେଳକୁ ତାଙ୍କୁ ତେୟାଅଶୀ ବର୍ଷ ହୋଇଥିଲା ତାଙ୍କ ମୃତ୍ୟୁରେ ସମଗ୍ର ଦେଶରେ ଶୋକର ଛାୟା ଖେଳିଯାଇଥିଲା